ନମସ୍କାର ଦର୍ଶକ ବନ୍ଧୁ, ତ୍ରିଦେବ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରର 24ତମ ବାର୍ଷିକ ଶିଶୁ ମହୋତ୍ସବ। ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ବିଦ୍ୟାଳୟ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର। ଉକ୍ତ ବିଦ୍ୟାଳୟର 24ତମ ବାର୍ଷିକ ଶିଶୁ ଉତ୍ସବ ଓ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଚାଉଳିଆଗଞ୍ଜର ସ୍ଥାନୀୟ ଅପର୍ଣ୍ଣାନଗର ଜଗନ୍ନାଥ ବିହାରଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ତଥା ବରିଷ୍ଠ ଆଇନଜୀବୀ ସଭାପତି ଡକ୍ଟର ବାମଦେବ ବରାଳ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ବାବାଜୀ ନୀଳାଚଳ ଦାସ ମହାରାଜ, ବରେଣ୍ୟ ଅତିଥି ଭାବେ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ପ୍ରଦୀପ୍ତ କୁମାର ଜେନା, ସୁମନ ଦାସ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଚୌଧୁରୀ ସତ୍ୟ ଦାସ, ସମ୍ମାନିତ ବକ୍ତା ଭାବେ ପ୍ରମୋଦ କୁମାର ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ ସଭାପତିତ୍ୱ କରିବା ସହିତ ସଭା ପରିଚାଳନା କରିଥିଲେ। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ସେମାନଙ୍କୁ ପୁରସ୍କାର କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କରିବା ନିମନ୍ତେ ପ୍ରଥମ ଆଚାର୍ଯ୍ୟ ଶ୍ରୀମତୀ ସୁଚରିତା ସିଂ, ଜ୍ୟୋତିପ୍ରଭା ଦାସ, କିରଣ ବେଗମ, ଝରଣାରାଣୀ ପ୍ରଧାନ, ଶୁଭଲକ୍ଷ୍ମୀ ପତି ଓ ଅମରେଶ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ହୋଇ ବିଶେଷ ଦାୟିତ୍ୱ ନିର୍ବାହ କରିବାରେ ସହଯୋଗ କରିଥିଲେ। ମୁଁ ହେଉଛି ଡକ୍ଟର ନିରଞ୍ଜନ ସାହୁ, ଆସୋସିଏଟ୍ ପ୍ରଫେସର ଭାବରେ ସାଲେପୁର ମହାବିଦ୍ୟାଳୟରେ ଅବସର ନେଇଛି ଏବଂ ଏଇ ଅପର୍ଣ୍ଣା ନଗରରେ ବାସସ୍ଥାନ କରିକି ରହୁଛି ଏବଂ ତା ସହିତ ଏଇ ସ୍କୁଲ ସହିତ ସମ୍ବନ୍ଧିତ ଅଛି। ପିଲାମାନଙ୍କର ଶୈକ୍ଷିକ ପରିବେଶ ପାଇଁ ସରସ୍ୱତୀ ଶିଶୁ ମନ୍ଦିର। ଆମ ସ୍କୁଲର ଅଭାବ ନାହିଁ ଭାରତବର୍ଷର ସ୍ୱାଧୀନତା ପରେ, ତଥାପି ଗାଁ ମାନଙ୍କରେ ଏ ଶିକ୍ଷା ନାହିଁ। ସରସ୍ୱତୀ ଶିଶୁ ମନ୍ଦିର ସବୁଆଡ଼େ ଖୋଲିନି, କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁ ମା ମାନେ ଆଉ ଗୁରୁଜୀମାନେ ଯାହା ସେବା ଦେଉଛନ୍ତି ପିଲାଙ୍କୁ ଗଢ଼ିବାରେ, ହିନ୍ଦୀ ଭାଷା ଶିଖିବା, ସଂସ୍କୃତ ଭାଷା ଶିଖିବା, ବୈଦିକ ଭାଷା ଶିଖିବା ଏବଂ ଇଂରାଜୀ ଭାଷାକୁ ଶିଖିବା, ବିଜ୍ଞାନୀ ମଧ୍ୟ ହେବା, ପ୍ରତ୍ୟେକ ଦିଗରେ କାର୍ଯ୍ୟ କରୁଥିବାରୁ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ପ୍ରାୟ ଭଲ କରୁଛନ୍ତି। କଥାଟି ହେଉଛି, ଆମେ ଆମ ସଂସ୍କୃତି ମନେ ପକାଇବା, କାରଣ ଆମ ସଂସ୍କୃତି ଅବକ୍ଷୟ ଆଡ଼କୁ ଯାଉଛି। କାରଣ ଆମେ ଏତେ ଏଭଳି ଗୋଟିଏ ସମ୍ମିଳିତ ସ୍ୱରରେ ଅଛେ, ଆମର ପରିଚୟ କ'ଣ ଆମେ ଖୋଜୁଛେ। ତେଣୁ ଆମ ପରିଚୟ ଖୋଜିବା ପାଇଁ ହେଲେ ସରସ୍ୱତୀ ଶିଶୁ ମନ୍ଦିରରେ ବିଶେଷ ଭାବରେ ପିଲାମାନେ ବିଶେଷ କରି ଓଡ଼ିଆ ଭାଷା ଦିନକୁ ଦିନ ଲୋପ ହେବାରେ ବସିଲାଣି। କଥାଟା ହେଉଛି ଏଭଳି ଭାବରେ ଯେ ଭାଷା ଆମର ହେଉଛି ମା, ଜନ୍ମଭୂମି ଆମର ହେଉଛି ମା, ଜନ୍ମ ହେଇଛି ଆମ ମା ପାଖରୁ, ଆମର ମାତୃଭାଷା। ଏଇଥିପାଇଁ ଦିନେ ଦିନେ ଏଇ ଓଡ଼ିଆ ଭାଷା କେବଳ ନୁହଁ, ଭାରତର ଭାରତୀୟ ଭାଷା ଆଉ ଅଧ୍ୟାତ୍ମ ବିଦ୍ୟାକୁ ଲୋପ କରିଦେଲେ ବ୍ରିଟିଶ ସରକାର ଏଠି ରାଜ କରିବ। ଏଇଥିପାଇଁ ଦିନେ ସ୍ୱପ୍ନ ସେ ଦେଖିଲା ଯେ ଏମାନଙ୍କ ପାଖରୁ ଅଧ୍ୟାତ୍ମ ବିଦ୍ୟା ଆଉ ଭାଷା ଯଦି ଲୋପ କରିଦିଆଯାଏ, ତାହେଲେ ଆମେ ରାଜ କରିପାରିବୁ। ଏଇଥିପାଇଁ ସେ ସୋସିଆଲ ୱାର୍କର ପ୍ଲସ୍ ଆମ ପୋଲିସ ସମିତି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ମେମ୍ବର। ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବା ପାଇଁ ଚାହାନ୍ତି? ଆଜି ଏ ସରସ୍ୱତୀ ଶିଶୁ ମନ୍ଦିର 24ତମ ବାର୍ଷିକ ଉତ୍ସବ। ଆମର ଏ ଅପର୍ଣ୍ଣା ନଗରରେ ଏ ଶିଶୁ ମନ୍ଦିର ବହୁତ ପିଲାଙ୍କୁ ଗଢ଼ି ତୋଳିଛି। ଆମର ଭବିଷ୍ୟତ ଇଂଲିଶ ମିଡ଼ିୟମରେ ଯେଉଁ ପିଲା ଆଜି ବଡ଼ ମଣିଷ ନ ହେଇଛି, ଇଏ ଶିଶୁ ମନ୍ଦିରର ଆଜ୍ଞା ଢାଞ୍ଚା, ଚାଲିଚଳନ, ବ୍ୟବହାର ଇଏ ପିଲାଙ୍କର ଗୋଟେ ଅଲଗା ଧରଣର। ଏଠି ଯେଉଁମାନେ ପିଲା ପଢ଼ନ୍ତି, ତାଙ୍କର ଦେଖିବେ ସେ ବାରି ହେଇ ପଡ଼ିବେ। ଯେ ଆଜିକାଲି ସିଭିଲ ସର୍ଭିସ ପରୀକ୍ଷା ହଉ, ଯେକୌଣସି ପରୀକ୍ଷା ଦେଖିବେ, ଶିଶୁ ମନ୍ଦିର ପିଲା ବହୁତ ଅଗ୍ରଗତି କରିଛନ୍ତି, ଯାହାକି ଇଂଲିଶ ମିଡ଼ିୟମ ଠାରୁ କମ୍। ଠିକ୍ ଅଛି, ଧନ୍ୟବାଦ। ରୀତା ମହାନ୍ତି। ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରରେ ମୁଁ ପଢ଼େ। ଅଛି ଏଇ ସ୍କୁଲର ଗୁରୁଜୀ ଗୁରୁମାମାନଙ୍କର ଭଲ ପାଇବା, ପାଠ ପଢ଼ା ଶୈଳୀ ସବୁକିଛି ମୋତେ ବହୁତ ଭଲ ଲାଗେ। ପିଲା ବହୁତ ଇମ୍ପ୍ରୁଭ୍ କରୁଛି। ପିଲାମାନଙ୍କର ପାଠ ପଢ଼ିବା ସହିତ ଆଧ୍ୟାତ୍ମିକ ଉପରେ ନଲେଜ ବି ବହୁତ ମାନେ ଭଲ ଅଛି। ପିଲାମାନଙ୍କର ଭୟ ବି ନାହିଁ ଗୁରୁଜୀ ଗୁରୁମାନଙ୍କୁ ଏତେ, ମାନେ ନିଜ ଘର ବାପା ମାଆଙ୍କ ଭଳି ମାନେ ପାଠ ପଢ଼ା ଯାଉଛି। ଆମକୁ ତ ପିଲା ବରଂ ଭୟ ଅଛି ଗୁରୁମାଙ୍କୁ, ବିଶେଷ କରି ଗୁରୁମାମାନଙ୍କୁ, ବଡ଼ ଗୁରୁମାଙ୍କୁ ତ ପୁରା ମା ଭଳି ମୋ ପୁଅ ଦେଖେ। ତେଣୁ ବହୁତ ଭଲ ଲାଗେ ଆଉ ଧନ୍ୟବାଦ। ପାଠ ପଢ଼ା ବହୁତ ଭଲ ଲାଗୁଛି ଆମକୁ। ଠିକ୍ ଅଛି। ଶ୍ରୀ ଶ୍ରୀ ରାଧାରମଣ ଦେବ ଜୟତି, ଶ୍ରୀ ଶ୍ରୀ ନବଦ୍ୱୀପ ଚନ୍ଦ୍ର ଜୟତି, ଭଗବନ୍ତାଇ ବୋଲ ରାଧେଶ୍ୟାମ। ଆମେ ରାସବିହାରୀ ମଠର ବାବାଜୀ ନୀଳାଚଳ ଦାସ, ଏହି ବିଦ୍ୟାଳୟର ଜଣେ କର୍ମକର୍ତ୍ତା ଭାବେ ଆମେ ବହୁ ପୂର୍ବରୁ ଆ ସହିତ ସଂଶ୍ଳିଷ୍ଟ ଅଛୁ। ବିଗତ 2001 ମସିହାରେ ଏହି ବିଦ୍ୟାଳୟର ଆରମ୍ଭରେ ଆମେ ସହଯୋଗ କରିଥିଲୁ ତଥା ବିଶେଷ ଭୂମିକା ଗ୍ରହଣ କରିଥିଲୁ। ବିଗତ ଦିନରେ ଏହି ବିଦ୍ୟାଳୟ ବହୁତ ଉନ୍ନତି କରିଥିଲା। କିନ୍ତୁ କରୋନାର ଯେଉଁ ତାଡ଼ନା ହେଲା, ସେହି ସମୟରେ ଏ ବିଦ୍ୟାଳୟ ଟିକେ ନିମ୍ନଗାମୀ ହୋଇଛି। ବର୍ତ୍ତମାନ ଆମେ ପ୍ରଚେଷ୍ଟାରେ ଅଛୁ, ଏହି ବିଦ୍ୟାଳୟଟି କେମିତି ଆଗାମୀକାଲି ଯେପରି ପ୍ରତିଷ୍ଠିତ ଥିଲା, ସେହିପରି ପ୍ରତିଷ୍ଠା ଲାଭ କରିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚେଷ୍ଟା ପ୍ରଚେଷ୍ଟା ଆମେ ଜାରି ରଖିଛୁ। ଆଉ ଆମେ ସମସ୍ତେ ଏହି ବିଦ୍ୟାଳୟ ପାଇଁ ଆଉ ଶିଶୁମାନଙ୍କର ଭବିଷ୍ୟତ ପାଇଁ ଆମେ ସମସ୍ତେ ବ୍ୟସ୍ତ ଭିତରେ ରହିଛୁ। ପିଲାମାନଙ୍କୁ କ'ଣ ଆଶୀର୍ବଚନ କହିବେ? ଶିଶୁ ହେଉଛି ପ୍ରବଳ ଲତା। ସେ ହେଉଛି ଚାରା ଗଛଟି। ତାକୁ ସୁପରିବେଶରେ ତାକୁ ବଢ଼ି, ତାକୁ ଶିକ୍ଷା କୁଶଳତା ମାଧ୍ୟମରେ ତାର ଚରିତ୍ର ଗଠନ କରି ତାକୁ ମଣିଷ କରିବା ହେଉଛି ଆମମାନଙ୍କର। ତେଣୁ ଶିଶୁମାନଙ୍କୁ ବିଶେଷ କରି ଶିକ୍ଷା ଅନୁରାଗ କରିବା ପାଇଁ ଆମେମାନେ ସବୁବେଳେ ପ୍ରଚେଷ୍ଟିତ। ଶିଶୁ ଆସିଲେ ଦେଶ କଟକ ଆସିଲେ। ସିଟିରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍। ଭବିଷ୍ୟତ।